ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ତୋରସିଂହ ଗାଁରେ ଘଟିଥିବା ଲକ୍ଷାଧିକ ଟଙ୍କା ଚୋରି ଘଟଣାର ପର୍ଦ୍ଦାଫାସ କରିଛି ବାଣପୁର ପୋଲିସ। ଏନେଇ ଗତକାଲି ଅପରାହ୍ନରେ ବାଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଉକ୍ତ ଚୋରି ଘଟଣାରେ ପୋଲିସ ଦୁଇଜଣ ଅଭିଯୁକ୍ତକୁ ଗିରଫ କରିଛି। ସେମାନେ ହେଲେ ଗୋପୀନାଥପୁର ଗାଁର କୁନା ରାଉତ ଏବଂ ପଙ୍କାଳ ଗାଁର ସୁଶାନ୍ତ କୁମାର ବରାଳ। ତେବେ ଉକ୍ତ ଲୁଟ୍ ଘଟଣାରେ ଆଉ ଜଣେ ଅଭିଯୁକ୍ତ ତପନ ବେହେରା ଫେରାର ରହିଛି। ଉକ୍ତ ତିନି ଜଣ ଅଭିଯୁକ୍ତ ଗତ ମାସ 30 ତାରିଖ ମଧ୍ୟରାତ୍ରିରେ ବାଣପୁର ଥାନା ଅନ୍ତର୍ଗତ ଲୋରସିଂ ଗାଁର ସଞ୍ଜୟ ସ୍ୱାଇଁଙ୍କ ଘରେ ସ୍କାଏଲାଇଟ୍ ବାଟେ ପଶି ତାଙ୍କ ଘର ଆଲମିରାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିବା ସହ ନଗଦ କିଛି ଟଙ୍କା ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ତିନିଜଣ ପରସ୍ପର ମଧ୍ୟରେ ଚୋରି ଜିନିଷକୁ ବାଣ୍ଟି ନେଇଥିଲେ। ତେବେ କେତେକ ଅଳଙ୍କାର ସେମାନେ ଅଜଣା ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ସ୍ଥଳେ ଆଉ କେତେକ ଅଳଙ୍କାର ବଜାଜ ଫାଇନାନ୍ସରେ ବନ୍ଧା ପକାଇଥିଲେ। ଦୀର୍ଘ 15 ଦିନ ହେବ ବାଣପୁର ଆଇଏସି ସଞ୍ଜୟ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ତଦନ୍ତକାରୀ ଅଧିକାରୀ ଏସ୍ଆଇ ରାଜକିଶୋର ବେହେରା ଏବଂ ଏସ୍ଆଇ ବିଜୟ କୁମାର ମଲ୍ଲିକ ଉକ୍ତ ଘଟଣାର ଅନୁସନ୍ଧାନ ନେଇ ଲାଗି ପଡ଼ିଥିବା ବେଳେ ଗତକାଲି ଉଭୟଙ୍କୁ ସେମାନଙ୍କ ଗାଁରୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ସୁନା ହାର, ଏକ ଯୋଡ଼ା ସୁନା ଶଙ୍ଖା, ଗୋଟିଏ ସୁନା ଲକେଟ୍, ଗୋଟିଏ ସୁନା ମୁଦି, ଏକ ଯୋଡ଼ା ସୁନା କାନଫୁଲ, ଗୋଟିଏ ସୁନା ଚେନ୍, ନଗଦ 20,000 ଟଙ୍କା ସହ 3ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ଉକ୍ତ ଦୁଇଜଣ ଅଭିଯୁକ୍ତଙ୍କ ବିରୋଧରେ ବାଣପୁର ପୋଲିସ କେସ୍ ନମ୍ବର 118/21 ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଅନ୍ୟ ଜଣେ ଫେରାର ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀ ବାରିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାତିରେ ଯେତେବେଳେ ବାଣପୁରର ବିଭିନ୍ନ ଅଞ୍ଚଳରେ ଦୋଳଯାତ୍ରା ଚାଲିଥିଲା, ସେତେବେଳେ ତୋରସିଂର ସଞ୍ଜୟ ସ୍ୱାଇଁଙ୍କ ଘରେ କେହି ବି ଉପସ୍ଥିତ ନଥିଲେ, ସେମାନେ ଯାତ୍ରା ଦେଖିବାକୁ ବାହାରକୁ ଆସିଥିଲେ। ଏହାର ସୁଯୋଗ ନେଇକି ତିନି ଜଣ ପିଲା, ତାଙ୍କ ନାଁ ହେଉଛି କୁନା ରାଉତ, ସୁଶାନ୍ତ ବରାଳ ଆଉ ତପନ ବେହେରା, ଏମାନେ ତାଙ୍କ ଘରର ସ୍କାଏଲାଇଟ୍ ଭିତରେ ଦେଇକି ପଶିଲେ ଏବଂ ଘରୁ ଆଲମାରୀ ତାଡ଼ିକି ତାଙ୍କର ସୁନା ରୂପା, ଟଙ୍କା, ମୋବାଇଲ ଚୋରି କରିକି ନେଲେ। ଘରର କବାଟ ମଧ୍ୟ ଭାଙ୍ଗିଥିଲେ। ତ ଏଇ ନେଇକି ବାଣପୁର ଥାନାରେ କେସ୍ ନମ୍ବର 118, ଡେଟ୍ ହେଉଛି 1/4/2021 ରୁଜୁ କରାହେଇକି ଇନ୍ଭେଷ୍ଟିଗେସନ୍ କରାହେଇଥିଲା। ଦୁଇଜଣ ଆକ୍ୟୁଜ୍କୁ ଆଜି ଆରେଷ୍ଟ କରାହେଇଛି ଆଉ ଆଜି ତାଙ୍କ ପାଖରୁ ଗୋଟେ ସୁନାହାର, ଶଙ୍ଖା ଗୋଟେ ହଳ, ଗୋଟେ ଚେନ୍ ୱିଥ୍ ଲକେଟ୍ ଆଉ ଗୋଟେ ସୁନା ମୁଦି ଆଉ 13,000 ଟଙ୍କା, ଗୋଟେ ମୋଟରସାଇକେଲ, 2ଟା ମୋବାଇଲ ଫୋନ୍, ଗୋଟେ LG ଆଉ ରିଅଲମି, ଏଇଟା କୁନା ରାଉତ ପାଖରୁ ସିଜ୍ କରାହେଇଛି। ଆଉ 2ଟା ମୁଦି, ଗୋଟେ ଚେନ୍, 7,000 ଟଙ୍କା, ଓପୋ ମୋବାଇଲ ଫୋନ୍, ଏଇଟା ସୁଶାନ୍ତ ବରାଳ ପାଖରୁ ସିଜ୍ କରାହେଇଛି। ସେମାନେ କିଛି ଜିନିଷ ବିକି ଦେଇଛନ୍ତି, କିଛି ଜିନିଷ ସେମାନେ ବାଜାଜ ଫାଇନାନ୍ସରେ ମର୍ଟଗେଜ୍ କରିଛନ୍ତି, ତା'ର ମଧ୍ୟ ଆମେ ଟ୍ରାକ୍ ରଖୁଛୁ। ସେସବୁ ଜିନିଷକୁ ରିକଭରି କରାଯିବ, ସେମାନଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଚାଲାଣ କରାହେଉଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।